Hallelujah.
हाँ
आ वीडियो ସକାଳ ପବନ ଉଡ଼ିଗଲା ଆଉ ସାଇକେଲ ପବନ ଲାଗି ଫୁଟିକି ଲଗେଇଦେବ ଆଉ ଯାହାନ ଯାହାଲେ ବାମୁଣ ଲୋକ ଲୋକ କି କିଏ ରହିବ ଆମ ଏ କୁକୁର ଏଇଟା ଜଣେଇ ମିଳିବ ଏ ଘର ମାନେ ମଶା ରାଶି ମାନେ ବୋଲି ଶାଗ ପକେଇ ମିଳିବ ସେଇ ବକା କଣ ଅଛି ତମେ ତାହେଲେ ଆମ ଗାଁରେ ମାନେ ଚାଉଳ ଆରେ ବାବା କଣ କରିବା ତମ ଘରେ କଣ ମଶା ମାସି ଶାଗ ପଡିବ କି କହୁନୁ ଏ ଖାଲି ଫୁଲଫୁଲା ଛୁଆ
cái là con